ମୋ ଓଡ଼ିଶା 23 ବର୍ଷ ଧରି ଚାଲିଛି ମୋ ସରକାର। ଧାନ ଅମଳରେ ଆମେ ସାରା ଭାରତରେ ଏକ ନମ୍ବର। ହେଲେ ବଡ଼ ବଡ଼ିଆଙ୍କ ତଣ୍ଟିରେ ଗଳୁନଥିବା ମୋଟା ଉଷୁନା ଚାଉଳ କିଲୋ ପ୍ରତି 35ରୁ 40 ଟଙ୍କା। ଦୁଇ ମୁଠା ଚାଉଳରେ ଦୁଇ ଓଳିର ପଖାଳ କଂସା, ଭାତ କମ୍ ତୋରାଣି ବେଶୀ। ଏଥର ଆପଣମାନେ ଖୁସି ତ? ଡାଲି କ'ଣ ଦରକାର ଯେ, ଆମେ ତ ପଖାଳ ଖିଆ। ଅବଶ୍ୟ ଦେଖିବାକୁ ଚାହିଁଲେ ମୋବାଇଲରେ ଏମିତିକା ସୁନ୍ଦର ସୁନ୍ଦର ଫଟୋ ଡାଉନଲୋଡ଼ କରି ଦେଖିପାରିବେ, ମନ ଖୁସି ହେଇଯିବ। କିଲୋ ପ୍ରତି ମାତ୍ର 150 ଟଙ୍କା। ବେଶୀ ଚିନ୍ତା କରନ୍ତୁ ନାହିଁ। ଓ ଓ ଓ ବାବୁ, ଟମାଟର ଛୁଇଁବାକୁ ତୁମକୁ କିଏ କହିଲା? ଆଗ ଗଣିକିରି ଦେଖ ପକେଟରେ ମାଲପାଣି ଅଛି ତ? ଆଜ୍ଞା, ଏଇ ହେଉଛି ସେଇ ଟମାଟର ଯାହାକୁ 3 ମାସ ତଳେ ବେପାରୀ ଯାଚିଲେ ବି କେହି ନେଉନଥିଲେ। ରାସ୍ତାରେ ଫୋପାଡ଼ି ଦେଇ ଚାଷୀ ଆନ୍ଦୋଳନ କରୁଥିଲେ। ଷଣ୍ଢ ଖାଉଥିଲା ପରିବା ବଜାରରେ, ଏବେ ଛୁଇଁଲେ ଡର ମାଡ଼ୁଛି। କିଲୋ ପ୍ରତି ମାତ୍ର 150 ଟଙ୍କା। ଏଥର ଆପଣମାନେ ଖୁସି ତ? କ'ଣ କହିଲେ? ଗ୍ରୀନ୍ ଭେଜିଟେବୁଲ୍ ଖାଇବେ, ପୋଟଳ ଖାଇବେ, କଲରା ଖାଇବେ, ବାଇଗଣ ଖାଇବେ। ସେଗୁଡ଼ା କ'ଣ ତମ ଆମ ଭଳି ଗରିବ ଖାଆନ୍ତି? ବର୍ଷକୁ 9 ମାସ କାଳ ରେଟ୍ ହାଫ୍ ସେଞ୍ଚୁରୀ ନହେଲେ ଫୁଲ୍ ସେଞ୍ଚୁରୀ। ଅବଶ୍ୟ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ 3 ମାସ ଆପଣ ଖାଇପାରିବେ। କାରଣ ଓଡ଼ିଶାର ଗରିବ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇ ପରିବା ବିକି ନପାରି ମାଗଣା ଉଜାଡ଼ି ଦିଏ। ନଚେତ୍ ହାଟରେ ବୁଲୁଥିବା ବୁଲା ଷଣ୍ଢ ଖାଏ। ସେତିକି ବେଳେ ଟିକେ ଖାଇ ହେବ, ବୁଝିଲେ? ଆମର ତ ସେତିକି ବେଳେ କଚେ ପୁଅ ବାର, ଆଉ କ'ଣ? ଏଥର ଆପଣମାନେ ଖୁସି ତ? ମୁଁ ଜାଣିଛି ଏବେ ଆପଣମାନେ ପଚାରିବେ ସରକାର କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏଠି ସରକାରଙ୍କର ଦୁଇଟା କାମ। ଯେଉଁଟା ସଫଳ ହେଲା ସେଇଟା ରାଜ୍ୟ ସରକାରଙ୍କ ପାଇଁ, ଆଉ ଯେଉଁଟା ବିଫଳ ହେଲା ସେଥିପାଇଁ କେନ୍ଦ୍ର ଦାୟୀ। ସତେ ଯେମିତି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କି କୃଷିମନ୍ତ୍ରୀ ଆସିକିରି ଆମର ଏଠି ହଳ ଯୋଚିବେ, ଚାଷ କରିବେ, ପନିପରିବା ଅମଳ କରିବେ, ବାଇଗଣ ଫଳେଇକି ଆମକୁ ଖୁଆଇକି ଯିବେ। ଆଜ୍ଞା, ଗୋଟେ କଥା କୁହନ୍ତୁ, ଯଦି କୃଷି ବିଭାଗ ଆଉ ଖାଉଟି କଲ୍ୟାଣ ବିଭାଗ କେନ୍ଦ୍ର ସରକାର ଦେଖିବେ, ତେବେ ରାଜ୍ୟ ସରକାର କରିବେ କ'ଣ? ତା ମାନେ ନୁହେଁ ଯେ ରାଜ୍ୟ ସରକାର କୃଷିର ଉନ୍ନତି ପାଇଁ ଓଡ଼ିଶାରେ କିଛି କରିନାହାନ୍ତି। ବହୁତ କିଛି କରିଛନ୍ତି ଆଜ୍ଞା। ପ୍ରଥମେ କଲେ ଆଳୁ ମିଶନ, ଏକ ବିଶ୍ୱସ୍ତରୀୟ ଯୋଜନା। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା। ରେଜଲ୍ଟ ଦେଖିଲା ବେଳକୁ ଆଳୁ। ଏବେ ବି ଆମେ ମମତା ଦିଦିଙ୍କ ଆଡ଼କୁ କଣେଇକି ଚାହିଁଛୁ। ଦିଦି ଆଳୁ ଦେବେ, ଆମର ଝୋଳ ହବ। ଦିଦି ଯେତେବେଳେ ଟିକେ ରାଗିକି ଆଖି ଦେଖେଇ ଦେଉଛନ୍ତି, ଆମ ଆଖିରୁ ଝୋଳ ବାହାରି ଯାଉଛି। ଆଜ୍ଞା, ଆଳୁ ମିଶନ ପରେ ହେଲା ପିଆଜ ମିଶନ। ସେଥିରେ ବି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା। ରେଜଲ୍ଟ କ'ଣ ହେଲା ସେ କଥା ଆମେ ତ କହିପାରିବୁନି, ପିଆଜକୁ ପଚାରିଲେ ସେ ଠିକ୍ କହିପାରିବ। ଆଳୁ ପିଆଜ ମିଶନ ପରେ ଏବେ ପାଳି ପଡ଼ିଛି ମିଲେଟ୍ ମିଶନର, ମାନେ ମାଣ୍ଡିଆ ମିଶନ। ଆପଣମାନେ ଜାଣି ଖୁସି ହେବେ, ଯେଉଁ ମାଣ୍ଡିଆ ଆମ ଢିଙ୍କିଶାଳରେ ଜାଉ ହେଇକି ସିଝୁଥିଲା, ଆଜିକାଲି ସେ ବଡ଼ ବଡ଼ 5 ଷ୍ଟାର ହୋଟେଲରେ ନୂଆ ଅତିଥି ହୋଇଛି। 5 ଷ୍ଟାର କିଚେନ୍ ଭିତରେ ଭେରାଇଟି ଭେରାଇଟି ଡିସ୍ ତିଆରି ହେଉଛି, ବଡ଼ ବଡ଼ ବାବୁ ବସିକି ଖାଉଛନ୍ତି। ମୋଟାମୋଟି କହିବାକୁ ଗଲେ ଏବେ ଆମ ମାଣ୍ଡିଆ ବଡ଼ ଲୋକ ହୋଇଯାଇଛି, ବହୁତ ବଡ଼ ଲୋକ। ହେଲେ ମହଙ୍ଗା ମାଡ଼ରେ ଘାଇଲା ଗରିବ ଯିଏ ମାଣ୍ଡିଆ ଯାଉ ଖାଇ ଭୋକ ମାରୁଥିଲା, ଯେଉଁ ଚାଷୀ ମାଣ୍ଡିଆ ଅମଳ କରୁଥିଲା, ତାର ଅବସ୍ଥା ଦେଖିଲା ପରେ ଆମେ ନିଶ୍ଚିତ ପଚାରିବୁ, ଆପଣମାନେ ଖୁସି ତ? ଏବେ ଆପଣମାନେ ପଚାରିବେ, ଆଳୁ ମିଶନ, ପିଆଜ ମିଶନ, ମାଣ୍ଡିଆ ମିଶନ, ଏତେ ସବୁ ମିଶନ କ'ଣ ପାଇଁ? ଏହାର ସିଧା ଉତ୍ତର ହେଲା, ସବୁ ମିଶନ ଓନ୍ଲି ଫର୍ କମିଶନ। ଯେତେ ମିଶନ ହେବ ସେତେ କମିଶନ ମିଳିବ। ଏଥିରେ ଭାବିବାର କ'ଣ ଅଛି? ଏ ଶହ ଶହ କୋଟି ଟଙ୍କା ବ୍ୟୟରେ ଏ ବିଫଳ ମିଶନ କରିବା ଅପେକ୍ଷା ଯଦି ସେଇ ପଇସାରେ ଓଡ଼ିଶାର ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ଲେଖା ବଡ଼ ବଡ଼ କୋଲ୍ଡ ଷ୍ଟୋର କରାଯାଇଥାନ୍ତା, ଓଡ଼ିଶାର ଚାଷୀ ଅମଳ କରୁଥିବା ହଜାର ହଜାର ମେଟ୍ରିକ୍ ଟନ୍ ପନିପରିବା ସେଇ କୋଲ୍ଡ ଷ୍ଟୋର ମାନଙ୍କରେ ରହିପାରିଥାନ୍ତା। ଖରାଦିନେ ଯେତେବେଳେ ପନିପରିବା ଦର ଆକାଶ ଛୁଆଁ ହେଉଛି, ଓଡ଼ିଶାର ଚାଷୀ କୋଲ୍ଡ ଷ୍ଟୋରରୁ ପରିବା କାଢ଼ି ବିକିଥାନ୍ତା, 2 ପଇସା ଲାଭବାନ ହୋଇଥାନ୍ତା, ଆଉ ଓଡ଼ିଶାର ଖାଉଟିମାନେ ମଧ୍ୟ 2 ପଇସା ଶସ୍ତାରେ ପନିପରିବା ପାଇପାରିଥାନ୍ତେ। କ'ଣ ଅସୁବିଧା ହୋଇଥାନ୍ତା ଯଦି କୋଲ୍ଡ ଷ୍ଟୋର କରାଯାଇଥାନ୍ତା? ଯଦି ସେହି ଶହ ଶହ କୋଟି ଟଙ୍କା ବ୍ୟୟରେ ପ୍ରତି ପଞ୍ଚାୟତ ହେଡ଼କ୍ୱାର୍ଟରରେ ସୋଲାର ଚାଳିତ ଛୋଟ ଛୋଟ କୋଲ୍ଡ ଷ୍ଟୋର ମଧ୍ୟ କରାଯାଇଥାନ୍ତା, ତାହେଲେ ଆଜି ବି ଓଡ଼ିଶାର ଗାଁ ଗହଳିରେ ପନିପରିବା ଦର ଆକାଶ ଛୁଆଁ ହୋଇନଥାନ୍ତା। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁ। 1998 ମସିହାରେ ବାଜପେୟୀଙ୍କ ସରକାରରେ ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେହି ସମୟର କଥା। ଦିଲ୍ଲୀରେ ବିଜେପିର ସରକାର ଥିଲା। ହଠାତ୍ ପିଆଜ ଦର 70 ଟଙ୍କା ଉପରକୁ ହୋଇଗଲା। ସାଙ୍ଗେ ସାଙ୍ଗେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ବଦଳିଗଲେ। କେନ୍ଦ୍ର ସରକାରଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ଶ୍ରୀମତୀ ସୁଷମା ସ୍ୱରାଜଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କରାଗଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପିଆଜ ଦର ପାଇଁ ବିଜେପିର ସରକାର ଗଲା ଯେ ଗଲା, ଆଉ ଆଜି ଯାଏ ଦିଲ୍ଲୀରେ ଫେରିଲା ନାହିଁ। କିନ୍ତୁ ଓଡ଼ିଶାରେ ସେପରି କିଛି ହେବାର ନାହିଁ, କାରଣ ଏଇଟା ଓଡ଼ିଶା। ଆମ ମୁଖିଆ ତାଙ୍କ 23 ବର୍ଷର ଅଭିଜ୍ଞତାରୁ ଏତିକି ନିଶ୍ଚିତ ଯେ ଯେତେ ଦରଦାମ ବଢ଼ୁ ପଛେ ଏଠି ସରକାର ଯିବାର ନାହିଁ। ଆଗକୁ ନିର୍ବାଚନ ଆସୁଛି, ସରକାରୀ ଦଳ ଡାକିବ, ଆମେ ରାଲିରେ ଭିଡ଼ ଜମେଇବୁ। ମୁଖିଆ ବସ୍ ଉପରେ ବସି ପୁଣି ପଚାରିବେ, ଆପଣମାନେ ଖୁସି ତ? ଆମେ ଚିଲେଇକି କହିବୁ, ହଁ, ବହୁତ ଖୁସି।